ନ୍ୟାୟ ପାଇଁ ସୁପ୍ରିମକୋର୍ଟ ଗଲେ ଆଦିତ୍ୟଙ୍କ ମା ସିବିଆଇ ତଦନ୍ତ ପାଇଁ ଦାବି ଅର୍ଗସକୁ ଆଦିତ୍ୟ ମାଙ୍କ ପ୍ରତିକ୍ରିୟା ବୋହୂ ଓ ସାଙ୍ଗଙ୍କ ଉପରେ ବି ସନ୍ଦେହ ଜିଆର୍ପି ପରେ କ୍ରାଇମବ୍ରାଞ୍ଚ ଦେଉଥିଲା ମାନସିକ ନିର୍ଯାତନା ରାଜଧାନୀରେ ରକ୍ତର ଛିଟା ସିଆର୍ପିଏଫ୍ ଛକରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ ଜଣେ ମୃତ ଜଣେ ଗୁରୁତର ପ୍ରେମ ବ୍ୟାପାରକୁ ନେଇ ହତ୍ୟାକାଣ୍ଡ ଘଟଣାସ୍ଥଳରେ ଉତ୍ତେଜନା ପୋଲିସର ତନାଘନା ଜାଗରରେ ଏକାଠି ଦୀପ ଜଳିବା ମନା ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ଶିବରାତ୍ରୀ ପାଇଁ ବୈଠକରେ ନିଷ୍ପତ୍ତି ମାର୍ଚ୍ଚ 11 ରାତି 10ଟାରେ ମହାଦୀପ ଉଠିବା ନେଇ ସମୟ ଧାର୍ଯ୍ୟ ଧାନ ଉଠାଇବା ଦାବିରେ ତେଜୁଛି ଚାଷୀ ଆନ୍ଦୋଳନ ଛତ୍ରପୁରରେ ଅଭିନବ ଢଙ୍ଗରେ ଚାଷୀଙ୍କ ଧାରଣା ସହରକୁ ପାନୀୟ ଜଳ ଯୋଗାଣ ବନ୍ଦ ସହିତ ଛତ୍ରପୁର ତାରାତାରିଣୀ ମୁଖ୍ୟ ରାସ୍ତା ଅବରୋଧ ପହଞ୍ଚିଲେ ତହସିଲଦାର ଭୁବନେଶ୍ୱରରେ ରାଜ୍ୟ ବିଜେପି ପ୍ରଭାରୀ ଡି ପୁରେନ୍ଦେଶ୍ୱରୀ ବିଜେପିର ଦୁଇଦିନିଆ ରାଜ୍ୟ କାର୍ଯ୍ୟକାରିଣୀରେ ଦଳୀୟ ନେତାଙ୍କୁ ଦେବେ ଗୁରୁମନ୍ତ୍ର ଆଜି ଅପରାହ୍ନରେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ପିପିଲି ଉପନିର୍ବାଚନ ପାଇଁ ପ୍ରସ୍ତୁତ ହେବ ରୋଡ଼ ଐତିହ୍ୟ ଓ କୀର୍ତ୍ତିରାଜିର ସୁରକ୍ଷା ପାଇଁ ପଦଯାତ୍ରା ଆରମ୍ଭ ସୌନ୍ଦର୍ଯ୍ୟକରଣ କରିବା ଆଳରେ ଐତିହ୍ୟକୁ ଧ୍ୱଂସ କରୁଛନ୍ତି ସରକାର ଲିଙ୍ଗରାଜ ମନ୍ଦିରରୁ କେଦାରଗୌରୀ ମନ୍ଦିର ଯାଏଁ ସମର୍ଥ ପରିବାର ପଦଯାତ୍ରା ଭିତରକାଠ ନିକଟରେ ରକ୍ତଛିଟା ଦେଖିବା ପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ମହାସ୍ନାନ ଅବକାଶ ନୀତି ପରେ ହେଲା ମହାସ୍ନାନ ନୀତି ଘଣ୍ଟାଏ ବନ୍ଦ ରହିବା ପରେ ଆରମ୍ଭ ହେଲା ସର୍ବସାଧାରଣ ଦର୍ଶନ